ଆଜିର ଟପିକ୍ ହେଉଛି ପିଙ୍ଗଳାର ଅଭିସାର, ଯାହାକୁ ଲେଖିଛନ୍ତି ରାଧାମୋହନ ଗଡ଼ନାୟକ। ଏହି ପିଙ୍ଗଳାର ଅଭିସାର ଆମର ଶ୍ରୀମଦ୍ ଭାଗବତର 11 ଅଧ୍ୟାୟରୁ ଆସିଅଛି। ଯେତେ ବି ଆମେ କଥାବସ୍ତୁ ଆଜି ପଢ଼ିବା, ସେଇ କଥାବସ୍ତୁ ସବୁ ଶ୍ରୀମଦ୍ ଭାଗବତର, ଯାହାକୁ ଲେଖିଛନ୍ତି ରାଧାମୋହନ ଗଡ଼ନାୟକ। ତାହେଲେ ଏଇ ଯୋଉ ପିଙ୍ଗଳାର ଅଭିସାରରେ କଣ ଅଛି, କେଉଁ ଷ୍ଟୋରୀ ଅଛି, ଆପଣମାନେ ଏଇ ଷ୍ଟୋରୀ ଯଦି ଶୁଣିବେ ତାହେଲେ ଆପଣମାନଙ୍କୁ ବହୁତ ମଜା ଲାଗିବ। ତେଣୁ ଏ ଭିଡିଓକୁ ଆପଣମାନେ ଏଣ୍ଡ ପର୍ଯ୍ୟନ୍ତ କିମ୍ବା ଶେଷ ପର୍ଯ୍ୟନ୍ତ ଜରୁର ଦେଖନ୍ତୁ। ତ ସେଇ ସମୟରେ ଗୋଟିଏ ସମୟ ରହିଥିଲା, ସେଇ ସମୟରେ ବିଦେହ ନଗର ଗୋଟିଏ ନଗର ରହିଥିଲା ଏଭଳି ଭାବରେ, ଏବଂ ସେଇ ନଗରରେ ବିଦେହୀ ନଗର ରହିଥିଲା, ଏବଂ ସେଇ ନଗରରେ ଗୋଟିଏ ଝିଅ ରହୁଥିଲା ପିଙ୍ଗଳା, ଏବଂ ତାର କୌଣସି ମଧ୍ୟ କାର୍ଯ୍ୟ ରହିନଥିଲା ଯେଉଁ କାର୍ଯ୍ୟ ଦ୍ୱାରା ସେ କଣ କରିପାରିବ, ନିଜର ପଇସା ଅର୍ଜନ କରିପାରିବ। ଯେହେତୁ ସେ ବହୁତ ସୁନ୍ଦରୀ ରହିଥିଲା, ତେଣୁ ସେ କଣ କରୁଥିଲା, ଯେତେ ବି ଧନୀ ବ୍ୟକ୍ତିମାନେ ରହିଥିବେ ସେଇ ଧନୀ ବ୍ୟକ୍ତିମାନଙ୍କୁ ସେ ଆକୃଷ୍ଟ କରୁଥିଲା, ତାଙ୍କୁ ରାତିରେ ଡାକୁଥିଲା, ଏବଂ ଡାକିକି ଯାହା ବି ସବୁ ରାତି ବିତାଇ ସେ ପଇସା ଅର୍ଜନ କରୁଥିଲା, ଏବଂ ସେଇ ପଇସାକୁ ସେ ଚଳୁଥିଲା। ତାପରେ ଏଭଳି ଭାବରେ ସେ ତାର ଜୀବନଯାପନ କରୁଥିଲା, ଗୋଟିଏ ଦିନ ଡାକିଲା, ଦୁଇ ଦିନ ଡାକିଲା, ଏଭଳି ଭାବରେ ପ୍ରତ୍ୟେକ ଦିନ ଗୋଟିଏ ପରେ, ଦୁଇଟି ପରେ, ତିନିଟି ପରେ, ଏଭଳି ଭାବରେ ସେ ଦିନକୁ ଦିନ ଧନୀ ବ୍ୟକ୍ତିମାନଙ୍କ ସହ ତାର ରାତି ବିତାଇ ସେ ତାର ପଇସା ଅର୍ଜନ କରି ସେ ଠିକ ଭାବରେ ଚଳୁଥିଲା। ତାପରେ ଦିନକର ଘଟଣା କଣ ହେଲା, ଦିନେ ଏଭଳି ଭାବରେ ସେ ବିଦେହ ନଗରରେ ଥିଲା, ଏବଂ ଗୋଟିଏ ଧନୀ ପୁଅଟି ଏଭଳି ଭାବରେ ରାସ୍ତା କଡ଼ରେ ଚାଲି ଚାଲି ଯାଉଥିଲା। ରାସ୍ତା କଡ଼ରେ ଚାଲି ଚାଲି ଯାଉଥିବା ବେଳେ ସେ ପିଙ୍ଗଳାଟି ଦେଖିଲା, ଆରେ ଏଇ ତ ଧନୀ ବ୍ୟକ୍ତିଟି, ମତେ ଲାଗୁଛି ଏହାର ଯୋଉ ସାହସଟା ଦେଖୁଛି ଏହା ତ ପୁରା ଧନୀ ବ୍ୟକ୍ତିଟି, ଏହାକୁ କଣ ଡାକିବାକୁ ପଡିବ। ତେଣୁ କଣ କଲା ସେ ପିଙ୍ଗଳଟା, ଏଭଳି ଭାବରେ ତାହାକୁ ଇସାରା ଦେଲା, ଏବଂ ଇସାରା ମାଧ୍ୟମରେ ସଂକେତ ଦେଇ ତାହାକୁ କହିଲା, ଏ ଧନୀ ପୁଅଟା ଏଠାକୁ ଆସେ, ତୁ ଆଜି ରାତି ମୋ ପାଖକୁ ଆସିବୁ। ତାହେଲେ ଧନୀ ପୁଅଟି ମଧ୍ୟ କହିଲା, ଆରେ ଏହି ତ ବହୁତ ସୁନ୍ଦରୀଟି, ବହୁତ ସୁନ୍ଦର ମଧ୍ୟ ଦେଖାଯାଉଛି, ଆଜି ମତେ ଆସିବା ପାଇଁ ପଡିବ। ତାହେଲେ ସେଇ ପିଙ୍ଗଳାଟା ମଧ୍ୟ କହିଲା, ହଉ ଠିକ ଅଛି, ମୁଁ ରାତିରେ ତତେ ଅପେକ୍ଷା କରିଥିବି, ଏବଂ ତୁ ମଧ୍ୟ ଆସିବୁ। ତେଣୁ ସେଇ ପୁଅଟି କହିଲା, ହଉ ଠିକ ଅଛି, ସବୁ ସାଜସଜ୍ଜା କରିଥିବୁ, ଏବଂ ମୁଁ ମଧ୍ୟ ଠିକ ସମୟରେ ପହଞ୍ଚିଯିବି। ତେଣୁ କଣ ହେଲା, ଠିକ ସେଇ ସମୟରେ ଠିକ ରାତି ପାଇଲା, ଏବଂ ରାତି ହେବା ମାତ୍ରେ ସେ ଯୋଉ ପିଙ୍ଗଳା ରହିଛି ତାର ସାଜସଜ୍ଜା କରିବାକୁ ଲାଗିଲା। ଏଭଳି ଭାବରେ ତାର ବେଡ୍ ଯାହା ବି ରହିଛି, ତାର ଘର ଯାହା ବି ରହିଛି, ସବୁକିଛି ସେ ରେଡି କରିବାକୁ ଲାଗିଲା, ଏବଂ ତାର ବିଛଣାରେ ସେ ଏଭଳି ଭାବରେ ଫୁଲ ଗୁଡିକ ମଧ୍ୟ ଛିଞ୍ଚାଡ଼ିବାକୁ ଲାଗିଲା। ତାପରେ ଏଭଳି ଭାବରେ ସେ ଅପେକ୍ଷା କରିଛି, ହେଲେ ବହୁତ ସମୟ ଅପେକ୍ଷା କରିବା ପରେ ମଧ୍ୟ ସେଇ ଧନୀ ପୁଅଟି ଆସିଲା ନାହିଁ। ହେଲେ ସେଇ ଧନୀ ପୁଅଟି ଆସିବା ମଧ୍ୟରେ ଆଉ ବହୁତ ଜଣ ଆସିଥିଲେ। ଯେହେତୁ ଦେଖ, ପିଙ୍ଗଳାର ପ୍ରତ୍ୟେକ ଦିନର କାର୍ଯ୍ୟ ରହିଥିଲା, ନୀତିଦିନିଆ ସେ ପୁଅମାନଙ୍କୁ ଡାକିଥାଏ, ଏବଂ ପୁଅମାନଙ୍କ ସହିତ ସେ ରାତି ବିତାଇ ତାର ନିଜର ପଇସା ସେ ଅର୍ଜନ କରିଥାଏ। ତେଣୁ ଯେହେତୁ ସେ ପୁଅମାନଙ୍କୁ ଡାକିଥାଏ, ତାହେଲେ ସବୁଦିନ ତ ପୁଅମାନେ ଆସିଥାନ୍ତି। ତେଣୁ ସେଇଦିନ ମଧ୍ୟ, ଯେଉଁଦିନ ସେ ଧନୀ ପୁଅର ଅପେକ୍ଷା କରିଥିଲା, ସେଇଦିନ ମଧ୍ୟ ଅନେକ ପୁଅମାନେ ଆସିଲେ, ଏବଂ ତାକୁ କହିଲେ, ପିଙ୍ଗଳା ତୁ କଣ ଆଜି ଫ୍ରି ରହିଛୁ? ତାହେଲେ ସେ ପିଙ୍ଗଳାଟି କହିଲା, ଆଜି ମୁଁ କାହାକୁ ସମୟ ଦେଇପାରିବି ନାହିଁ, ଆଜି ମୋ ପାଇଁ ଗୋଟିଏ ସ୍ପେଶିଆଲ ଗେଷ୍ଟ ଆସିବେ, ଏବଂ ସେଇ ଗେଷ୍ଟ ପାଇଁ ହିଁ ମୁଁ ରିଜର୍ଭ ରହିଛି। ତେଣୁ ସେମାନେ ମଧ୍ୟ କହିଲେ, ହଉ ଠିକ ଅଛି, ତୋର ଇଚ୍ଛା, ଆମେ କଣ କରିପାରିବୁ, ଦେଖ ତୋର ଇଚ୍ଛା। ତେଣୁ ସେ କଣ କଲା, ସେଇଦିନ ହିଁ ପୁରା ରାତି ଏଭଳି ଭାବରେ ତାର ବିଛଣା ତଳପଟେ ଏଭଳି ବସି ସେ ଭାବିଲା, ଏବଂ ସେ ଅପେକ୍ଷା କଲା, ଏବଂ ଧୀରେ ଧୀରେ ଅପେକ୍ଷା କରି ଦିନ ପାଇଲା। ହେଲେ ମଧ୍ୟ ସେଇ ଯୋଉ ଧନୀ ବ୍ୟକ୍ତିଟି ଆଉ ଆସିଲା ନାହିଁ, ଏବଂ ସେଇ ଧନୀ ବ୍ୟକ୍ତିଟି ଯେହେତୁ ଆସିଲା ନାହିଁ, ତାପରେ ପିଙ୍ଗଳା ଭାବିଛି, ଏ ଯେତେ ବି ମୁଁ କାର୍ଯ୍ୟ କରୁଛି, ଯାହା ବି ମୁଁ କାର୍ଯ୍ୟ କରୁଛି ତାହା ଠିକ ନୁହେଁ। ଯେତେ ବି ମୁଁ କାର୍ଯ୍ୟ କରୁଛି, ଯେଉଁ ପ୍ରକାର କାର୍ଯ୍ୟ କରୁଛି, ମୋର ଦେହକୁ ଯେପରି ମୁଁ ବିଙ୍କୁଛି, ଯେହେ ବି ଯାହା ବି କରୁଛି ତାହା ମୋ ପ୍ରତି ଠିକ ନୁହେଁ, ତାହା ମୁଁ ଖରାପ କାର୍ଯ୍ୟ କରୁଛି। ତେଣୁ ଏଥିରୁ ପିଙ୍ଗଳା ସେ ନିଜକୁ ନିଜେ ଭାବିଛି, ଏବଂ ନିଜକୁ ନିଜେ ସେ ଖରାପ ରାସ୍ତାରୁ ଠିକ ରାସ୍ତାକୁ ଆସିବା ପାଇଁ ଚେଷ୍ଟା କରିଛି, ଏବଂ ନିଜକୁ ନିଜେ ସେ ବିଭିନ୍ନ ପ୍ରକାର ଭାବରେ ତୁଳନା କରିଛି। ଏହି କବିତାରେ ତାହା ହିଁ ରହିଛି, ଏବଂ ଏହି କବିତାରେ ଏହାକୁ ହିଁ କବି କଣ କରିଛନ୍ତି, ବିଭିନ୍ନ ପ୍ରକାର ଉଦାହରଣ ଦେଇ ସେଇ ପିଙ୍ଗଳା କଣ କରିଛି ତାହାକୁ ଉଦାହରଣ ମାଧ୍ୟମରେ ତାହାକୁ ପ୍ରକାଶ କରିଛନ୍ତି। ଯଦି ଆମେ ଏହି ପିଙ୍ଗଳାର ଯେଉଁ ଅଭିସାର ରହିଛି, ଏହି କବିତାକୁ ଯଦି ଆମେ ଠିକ ଭାବରେ ପଢିବା, ତାହେଲେ ପ୍ରଥମ ଅଧ୍ୟାୟରେ କଣ କହିଛି, ପ୍ରଥମ ଅଧ୍ୟାୟରେ କହିଛି, ଯେହେତୁ ବିଦେହୀ ନଗରର ସୁନ୍ଦରୀ କନ୍ୟା ଥିଲା ପିଙ୍ଗଳା, ଏବଂ ସେଇ ପିଙ୍ଗଳା କଣ କରିଛି, ଫୁଲ ସଜେଇ ନିଜର ଯେଉଁ ବିଛଣା ରହିଛି, ସେଇ ବିଛଣାରେ ଫୁଲ ସଜେଇ ସେଇ ଧନୀ ଯୋଉ ପୁରୁଷ, ଆମେ ପୁଅ ମଧ୍ୟ କହିପାରିବା, ସେଇ ଧନୀ ପୁଅକୁ ସେ ଅପେକ୍ଷା କରିଛି। ହେଲେ ଧନୀ ପୁଅ ଉଦ୍ଦେଶ୍ୟରେ ସେ ରାତି ଅପେକ୍ଷା କରିଛି, ହେଲେ ମଧ୍ୟ ସେଇ ଧନୀ ପୁଅ ଆସିଲା ନାହିଁ। ତା ମଧ୍ୟରେ ବିଭିନ୍ନ ପ୍ରକାର ପୁଅମାନେ ଆସିଲେ, ଏବଂ ତାହାକୁ ଅଫର ଦେଲେ କି ଚାଲ ଆଜି ଆମେ ତୋ ପାଖରେ ରାତି ବିତାଇବୁ। ହେଲେ ମଧ୍ୟ ସେଇ ଯୋଉ ପିଙ୍ଗଳା ରହିଛି ସେମାନଙ୍କୁ କଣ କହିଲା, ମୁଁ ତୁମ ପାଇଁ ଆଜି ସମୟ ଦେଇପାରିବି ନାହିଁ, ମୋ ପ୍ରତି ଆଜି ଗୋଟିଏ ସ୍ପେଶିଆଲ ଗେଷ୍ଟ ଆସିବେ, ଏବଂ ସେଇ ଗେଷ୍ଟ ପାଇଁ ହିଁ ମୁଁ ରିଜର୍ଭ ରହିଛି। ତେଣୁ ସେମାନେ ମଧ୍ୟ କଣ କଲେ, ସେମାନେ ମଧ୍ୟ ତାହାକୁ ଛାଡି, ହଉ ଠିକ ଅଛି, ସବୁ ତୋର ଇଚ୍ଛା, ତୁ ଯଦି କହିବୁ ତାହେଲେ ଆମେ ରହିବୁ,
ନହେଲେ ନାହିଁ। ତେଣୁ ଏମାନେ କ'ଣ କଲେ, ସେମାନେ ପିଙ୍ଗଳାକୁ ଛାଡ଼ି ସେମାନେ ସେଥିରୁ ପଳାୟନ କଲେ। ତାପରେ ପିଙ୍ଗଳା ଏଭଳି ଅପେକ୍ଷା କରିଛି ଅପେକ୍ଷା କରିଛି, ଏବଂ ତାର ଅପେକ୍ଷା କରିବା ମଧ୍ୟରେ ଉଦ୍ଦେଶ୍ୟ ରହିଛି, ଯେହେତୁ ସେଇ ପୁଅ ଧନୀ ଥିଲା, ତେଣୁ ପିଙ୍ଗଳା ଚାହିଁଲା କି ଏଇ ଧନୀ ପୁଅଟାକୁ ଯଦି ମୁଁ ଡାକେ ଏବଂ ତାହାକୁ ଯଦି ତା ସହିତ ଯଦି ରାତି ବିତାଏ ତାହେଲେ ମଧ୍ୟ ଅଧିକରୁ ଅଧିକ ପଇସା ମିଳିବ। ତେଣୁ ସେ କ'ଣ ଏଇ ଯୋଉ କାର୍ଯ୍ୟ କରୁଛି, ଏଇ ଯୋଉ ରାତି ବିତାଉଛି, ତାର ଗୋଟିଏ ଉଦ୍ଦେଶ୍ୟ ରହିଥିଲା, ସେଇ ଉଦ୍ଦେଶ୍ୟ ହେଉଛି ତାର ପଇସା ଅର୍ଜନ, ଅର୍ଥ ପାଇଁ ସେ କାମ କରୁଥିଲା। ତାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଅର୍ଥ, ଯାହା ପାଖରେ ବେଶୀ ଅର୍ଥ ଥିଲା ତାହାକୁ ସେ ଅଧିକ ଆକୃଷ୍ଟ କରୁଥିଲା, ଏବଂ ତାହାକୁ ନିଜେ ହିଁ ସଙ୍କେତ ଦେଉଥିଲା। ଯଦି ରାସ୍ତାରେ ଦେଖେ ତାହେଲେ ରାସ୍ତାରେ କହୁଥିଲା, ଆପଣ ମୋ ପ୍ରତି ଆସିପାରିବେ କି ଏବଂ ଆପଣ ରାତିରେ ଆସିପାରିବେ କି, ଏଭଳି ଭାବରେ ସେ କହୁଥିଲା। ତାପରେ ଯେଉଁ ସମୟରେ ସେ ଧନୀ ବ୍ୟକ୍ତିଟି ଧନୀ ପୁଅଟି ଆସିଲା ନାହିଁ, ତାପରେ ସେ ଭାବିଲା ଏବଂ ନିଜକୁ ନିଜେ ସେ ଭାବିକି ଚିନ୍ତିତ ହେଲା କି ମୁଁ ଯାହା ବି କାର୍ଯ୍ୟ କରୁଛି ଏବଂ ଯାହା ବି କରୁଛି ତାହା ଠିକ ନୁହେଁ, ତାହା ମୁଁ ଠିକ କାର୍ଯ୍ୟ କରୁନାହିଁ। ତେଣୁ ସେ ତାର ମନରେ ଗୋଟିଏ ଭଲ କଣ ହେଲା, ଗୋଟିଏ ଭଲ କଥା ତା ମନରେ ଚିନ୍ତିତ ଭାବରେ ସେ ଠିକ ଭାବରେ ଭାବିପାରିଲା। ଆପଣମାନେ ମଧ୍ୟ ଦେଖିଥିବେ, ଯେତେବେଳେ ଆପଣ କୌଣସି ଭାବରେ ଯାହାକୁ ମଧ୍ୟ ଅପେକ୍ଷା କରୁଥିବେ, ଯାହା କିଛି ବି ହେଲା, ଆପଣ ପୁଅକୁ ଅପେକ୍ଷା କରନ୍ତୁ କିମ୍ବା ଝିଅକୁ ମଧ୍ୟ ଅପେକ୍ଷା କରନ୍ତୁ, ଯେତେବେଳେ ଆପଣମାନେ ସମୟ ଦେଇଥିବେ ଏବଂ ସେଇ ସମୟ ମଧ୍ୟରେ ଯଦି କୌଣସି ବ୍ୟକ୍ତିଟି କୌଣସି ଝିଅଟି କିମ୍ବା କୌଣସି ପୁଅଟି ଆସିଲା ନାହିଁ, ତାହେଲେ ଆପଣଙ୍କ ମନରେ କିଛି ନା କିଛି ତ ଭାବନା ଆସିଥାଏ। ତେଣୁ ଠିକ ସେହିଭଳି ଏଇ ଯୋଉ ପିଙ୍ଗଳା ମନରେ ମଧ୍ୟ କିଛି ଗୋଟିଏ ଭାବନା ଆସିଛି, ଏବଂ ସେଇ ଭାବନା ଏଭଳି ଭାବରେ ଆସିଛି ଯାହା ତାକୁ ପରିବର୍ତ୍ତନ କରିଦେଇଛି। ତାପରେ ତାହା କହିଛି ତାକୁ ଆଉ କୌଣସି ଅର୍ଥ ଦରକାର ନାହିଁ। ତାପରେ ସେ ଯେତେବେଳେ ଦିନ ପାଇଲା, ସକାଳ ହେଲା, ତାପରେ ସେ ଭାବିଲା ଏଇ ଯୋଉ ଯାହା ବି କାର୍ଯ୍ୟ କରୁଛି ତାହା ମୋ ପ୍ରତି ଠିକ ନୁହେଁ, ଆଉ ବର୍ତ୍ତମାନ ମୋତେ କୌଣସି ପ୍ରକାର ଅର୍ଥ ଦରକାର ନାହିଁ, ଏ ସମସ୍ତ ଅର୍ଥ ମୋ ପ୍ରତି କୌଣସି ମଧ୍ୟ କାର୍ଯ୍ୟରେ ଲାଗିବ ନାହିଁ। ତେଣୁ ସେଥିରୁ କ'ଣ ହେଲା, ତା ପ୍ରତି ଯେତେ ବି ତାର ରହିଛି ତା ଜ୍ଞାନ, ଠିକ ଜ୍ଞାନ ଆସିଲା, ଠିକ ବୁଦ୍ଧି ଆସିଲା। ତାପରେ ସେ ଭାବିଲା କି ମୋର ଯେତେ ବି ଅର୍ଥ ଅର୍ଜନ କରୁଛି ସେଇ ଅର୍ଥ ମଧ୍ୟ କୌଣସି କାର୍ଯ୍ୟରେ ନାହିଁ। ତେଣୁ ସେ ଆଉ ମଧ୍ୟ ଭାବିଛି ଏବଂ ଆଉ ମଧ୍ୟ ସେ ନିଜକୁ ନିଜେ ତୁଳନା କରି କହିଛି, ଜୀବନ ଆକାଶରେ ସୁଖର ଚାନ୍ଦ। ସେ ଭାବିଛି ଯେହେତୁ ସେ ଧନୀ ପୁଅଟି ଆସିଲା ନାହିଁ, ତାହେଲେ ମୋର ଜୀବନ ଆକାଶରେ ଆଜି ସୁଖର ଗୋଟିଏ ଚାନ୍ଦ ଉଇଁଛି, ଏବଂ ସେଇ ଚାନ୍ଦ ମଧ୍ୟରେ କେତେଗୁଡ଼ିଏ ତାରକା ରହିଛନ୍ତି, ଯେଉଁ ତାରକା ଆଜି ମୋତେ ଉଜ୍ଜଳର ଯେଉଁ ରାସ୍ତା ଦେଖାଇଛନ୍ତି ବୋଲି ସେ ନିଜକୁ ନିଜେ ତା ମନରେ ଭାବିଛି, ଏବଂ ତାହାକୁ ସେ ସ୍ମରଣ କରିଛି ଏବଂ ଭାବିଛି ନିଜକୁ ନିଜେ କି ଯେଉଁ ମନର ଆକାଶରେ ଗୋଟିଏ ସୁଖର ଚାନ୍ଦ, ତାର ଅର୍ଥ ହେଉଛି ଗୋଟିଏ ଠିକ ଭାବନା ଆସିଛି, ଯେହେତୁ ସେ ଧନୀ ବ୍ୟକ୍ତିଟି ଆସିଲେ ନାହିଁ, ଧନୀ ପୁଅଟି ଆସିଲେ ନାହିଁ, ତାଦ୍ୱାରା ସେ ଠିକ ଭାବରେ ଭାବିପାରିଛି ଏବଂ ନିଜକୁ ନିଜେ ସେ ଠିକ ଭାବରେ ଅଭିସାର କରିପାରିଛି। ଗୋଟିଏ ଖରାପ କାମରୁ ଗୋଟିଏ ଭଲ ରାସ୍ତାକୁ ଆସିବାରେ ସେ ନିଜକୁ ନିଜେ ପରିବର୍ତ୍ତନ କରିସାରିଛି। ତାପରେ ସେ ଭାବିଛି ମୋ ଜୀବନରେ ଯେତେ ବି ଘଟଣାକୁ ଭୁଲିଯିବି, ତାପରେ ସେ କହିଛି ଯେତେ ବି ସେ ଆମେ ବିଦେହୀ ନଗର ବିଷୟରେ ପଢ଼ିଥିଲେ, ସେଇ ବିଦେହୀ ନଗରରେ ଯେତେ ବି ଲୋକମାନେ ଥିଲେ ଏବଂ ସେମାନେ ଜାଣିଥିଲେ କି ପିଙ୍ଗଳା ଏଭଳି ଭାବରେ ଗୋଟିଏ କାର୍ଯ୍ୟ କରୁଛି ଏବଂ ତାକୁ ସେ ଆଖିରେ ସେମାନେ ଦେଖୁଥିଲେ, ତେଣୁ ସେମାନଙ୍କ ବିଷୟରେ ମଧ୍ୟ ପିଙ୍ଗଳା କହିଛି ଦେଖନ୍ତୁ ମୁଁ ଯାହା ବି କାର୍ଯ୍ୟ କରିଛି ତାହାକୁ ବର୍ତ୍ତମାନ ଠାରୁ ଆପଣମାନେ ଭୁଲି ଯାଆନ୍ତୁ, ବର୍ତ୍ତମାନ ସେଇ ସବୁ ଯେତେ ବି କାର୍ଯ୍ୟ କରୁଥିଲି ସେଇ କାର୍ଯ୍ୟକୁ ମୁଁ ଛାଡ଼ି ବର୍ତ୍ତମାନ ମୁଁ ଠିକ ରାସ୍ତାରେ ଆସିବି, ଏବଂ ସେ ନିଜକୁ ନିଜେ କହିଛି ମୁଁ ଠିକ ରାସ୍ତାରେ ଏବଂ ଠିକ ଭାବରେ ପରିବର୍ତ୍ତନ ହେବି, ଏବଂ ଯେତେ ବି କାର୍ଯ୍ୟ କରୁଥିଲି ସମସ୍ତ କାର୍ଯ୍ୟକୁ ବର୍ତ୍ତମାନ ମୁଁ ଛାଡ଼ିବା ପାଇଁ ପ୍ରସ୍ତୁତ, ମୋ ଅତୀତକୁ ସମସ୍ତେ ଭୁଲିଯିବେ। ତାପରେ ସେ କହିଛି ମୋର ଯେତେ ବି ଅତୀତ ରହିଛି, ମୁଁ ଯେଉଁ ଭାବରେ ଧନୀ ପୁଅମାନଙ୍କୁ ଆକୃଷ୍ଟ କରୁଥିଲି ଏବଂ ଯେତେ ବି ଧନୀ ପୁଅମାନଙ୍କୁ ଆକୃଷ୍ଟ କରି ପଇସା ଅର୍ଜନ କରୁଥିଲି, ମୋର ଯେତେ ବି କୃତକାର୍ଯ୍ୟ ରହିଛି ସେଇ କାର୍ଯ୍ୟକୁ କୃତକାର୍ଯ୍ୟ କହିପାରିବା ନାହିଁ, ଏହା ତ ଖରାପ କାମ। ତେଣୁ ସେ କହିଛି ମୋର ଯେତେ ବି ଖରାପ କାମ ରହିଛି ସେଇ ଖରାପ କାମକୁ ଆପଣ ସମସ୍ତେ ଭୁଲି ଯାଆନ୍ତୁ, ଏବଂ ଦେଖନ୍ତୁ ମୋର ଗୋଟିଏ ଭୁଲ ହେଉଛି। ତାପରେ ସେ ପିଙ୍ଗଳା କହିଛି ମୋର ଗୋଟିଏ ଭୁଲ ହେଉଛି, ମୁଁ ହେଉଛି ଅମୃତର ସନ୍ତାନ, ମୋର ଯେତେ ବି ମା ଥିଲେ, ତାପରେ ମୋର ବାପା ଥିଲେ, ସେଇ ମା ବାପା କଣ ଥିଲେ, ଅମୃତର ସନ୍ତାନ ଥିଲେ, ଏବଂ ସେଇ ଅମୃତର ସନ୍ତାନ ମୁଁ ହେଉଛି ସନ୍ତାନ, ଅମୃତର ସନ୍ତାନରୁ ସେ ହେଉଛି ସନ୍ତାନ, ହେଲେ ମଧ୍ୟ ସେ ଗୋଟିଏ କଣ କରିଛି, ଗୋଟିଏ କଳୁଷିତ କରିଛି ସମାଜକୁ, ସେ ଜଣେ ଅମୃତର ସନ୍ତାନ ମଧ୍ୟ ହୋଇ ସମାଜରେ ସେ ବିଷ କଣ କରିଛି, ସମସ୍ତ ପ୍ରକାର ବିଷକୁ ପ୍ରସାର କରିଛି। ତେଣୁ ସେ ନିଜକୁ ନିଜେ କହିଛି ମୁଁ ଗୋଟିଏ ଅମୃତର ସନ୍ତାନ ହୋଇ ସମାଜରେ ମୁଁ ବିଷର ଏଇ ଯୋଉ ପ୍ରଲୋପ ହୋଇଛି, ବିଷର ଯୋଉ ଗୋଟିଏ ଜଳଧାରାକୁ ମୁଁ ପ୍ରସାର କରିଛି ବୋଲି ସେ ଭାବିଛି, ଏବଂ ଆଉ ମଧ୍ୟ ସେ କହିଛି କି ଏଭଳି ଭାବରେ ମୁଁ ଯାହା ବି କାର୍ଯ୍ୟ କରୁଛି ତାହା ଠିକ ନୁହେଁ, ଏବଂ ସେ କଣ କରିଛି, ଯେବେ ଶ୍ରୀକୃଷ୍ଣର ବଇଁଶୀ ସ୍ୱର ଭାବିଛି କି ଶ୍ରୀକୃଷ୍ଣର ବଇଁଶୀ ସ୍ୱର ଏଭଳି ଭାବରେ ମୋତେ ଶୁଭା ଯାଉଛି, ଏବଂ ମୁଁ ବର୍ତ୍ତମାନ ତାଙ୍କଠାରେ ହିଁ ମୋର ସାରା ଜୀବନ ତାଙ୍କଠାରେ ଅନୁଗାମୀ ହୋଇ ରହିବି ବୋଲି ସେ ନିଜେ ନିଜେ ମନକୁ ଭାବିଛି, ଏବଂ ଏଥିରେ ଏହି କବିତାଟି ସମାପ୍ତ ହୋଇଛି। ତାହେଲେ ଏହି କବିତାଟି ଆପଣଙ୍କୁ କେମିତି ଲାଗିଲା, ଏହି ଷ୍ଟୋରି ଆପଣଙ୍କୁ ଠିକ ଲାଗିଥିବ, ଯଦି ଠିକ ଲାଗିଥିବ ତାହେଲେ ଆପଣମାନେ ଏହି ପିଙ୍ଗଳାର ଅଭିସାର ଯେଉଁ ଟପିକ ରହିଛି ସେଇ ଟପିକର ଯଦି ଏମସିକ୍ୟୁ ଯଦି ଚାହୁଁଛନ୍ତି
ତାହେଲେ ନେକ୍ସଟ ଭିଡିଓ ପାଇଁ ଆପଣମାନେ ଆମର ଯେଉଁ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ରହିଛି ସେଥିରେ ଆପଣମାନେ ଜଏନ୍ କରିପାରିବେ। ଯଦି ଭିଡିଓ ଯଦି ପସନ୍ଦ ଲାଗିଥିବ ତାହେଲେ ଭିଡିଓକୁ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରନ୍ତୁ। ସୋ ଜୟ ହିନ୍ଦ ଜୟ ଭାରତ।